କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଅପସନ ଏ ଚିଲ, ଅପସନ ବି ହୁମା, ଅପସନ ସି ଓଟ, ଅପସନ ଡି କୁକୁଡ଼ା। ଅପସନ ବି ହୁମା। ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ ଏ ହାତୀ, ଅପସନ ବି ବାଘ, ଅପସନ ସି ଭାଲୁ, ଅପସନ ଡି ପିମ୍ପୁଡ଼ି। ଉତ୍ତର ଅପସନ ଡି ପିମ୍ପୁଡ଼ି। କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଯାଏ? ଅପସନ ଏ ଛେଳି, ଅପସନ ବି ଗାଈ, ଅପସନ ସି ହାତୀ, ଅପସନ ଡି ଘୋଡ଼ା। ଉତ୍ତର ଅପସନ ସି ହାତୀ। କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ ଏ ଛେଳି, ଅପସନ ବି ହିପ, ଅପସନ ସି ଘୋଡ଼ା, ଅପସନ ଡି ଗାଈ। ଉତ୍ତର ଅପସନ ବି ହିପ। କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ? ଅପସନ ଏ କୁକୁର, ଅପସନ ବି ବିଲେଇ, ଅପସନ ସି ନେଉଳ, ଅପସନ ଡି ବେଙ୍ଗ। ଉତ୍ତର ଅପସନ ସି ନେଉଳ। କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ ଏ ବାଘ, ଅପସନ ବି ଠେକୁଆ, ଅପସନ ସି ହରିଣ, ଅପସନ ଡି ସାପ। ଉତ୍ତର ଅପସନ ସି ହରିଣ। ମୟୂର ପୁଚ୍ଛର କେତୋଟି ଚନ୍ଦ୍ରିକା ଅଛି? ଅପସନ ଏ 21ଟି, ଅପସନ ବି 18ଟି, ଅପସନ ସି 31ଟି, ଅପସନ ଡି 25ଟି। ଉତ୍ତର ଅପସନ ବି 18ଟି। କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? ଅପସନ ଏ ମଣିଷ, ଅପସନ ବି କଙ୍ଗାରୁ, ଅପସନ ସି ଗଛ, ଅପସନ ଡି ସାପ। ଉତ୍ତର ଅପସନ ବି କଙ୍ଗାରୁ। କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? ଅପସନ ଏ ପିମ୍ପୁଡ଼ି, ଅପସନ ବି ହାତୀ, ଅପସନ ସି ମୂଷା, ଅପସନ ଡି କୁକୁର। ଉତ୍ତର ଅପସନ ବି ହାତୀ। କେଉଁ ଜୀବକୁ ଜଳର ରାଜା କୁହାଯାଏ? କେଉଁ ଜୀବକୁ ଜଳର ରାଜା କୁହାଯାଏ? ଅପସନ ଏ କଇଁଛ, ଅପସନ ବି ବେଙ୍ଗ, ଅପସନ ସି ମାଛ, ଅପସନ ଡି କୁମ୍ଭୀର। ଉତ୍ତର ଅପସନ ଡି କୁମ୍ଭୀର। କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଅପସନ ଏ ଡଲଫିନ, ଅପସନ ବି ମାଛ, ଅପସନ ସି କଇଁଛ, ଅପସନ ଡି ସାପ। ଉତ୍ତର ଅପସନ ଏ ଡଲଫିନ। ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଅପସନ ଏ ନାଲି, ଅପସନ ବି ଧଳା, ଅପସନ ସି ହଳଦିଆ, ଅପସନ ଡି ନୀଳ। ଉତ୍ତର ଅପସନ ସି ହଳଦିଆ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଅପସନ ଏ ବତକ, ଅପସନ ବି ଉଟ ପକ୍ଷୀ,
ଅପସନ ସି କୁକୁଡ଼ା, ଅପସନ ଡି ହଂସ। ଉତ୍ତର ଅପସନ ବି ଉଟ ପକ୍ଷୀ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି